ଯଦି ତୁମେ ଭୁଲ କରିଛ ତେବେ କ୍ଷମା ମାଗ। ତୁମର ଭୁଲକୁ ସତ୍ୟ କରିବା ପାଇଁ ଯୁକ୍ତି କର ନାହିଁ। ଗର୍ବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହା ତୁମକୁ ଭୁଲ ବୋଲି ଅନୁଭବ କରିବାକୁ ଦେବ ନାହିଁ। ସମ୍ପର୍କର ବଜାରରେ ସମ୍ପର୍କଗୁଡ଼ିକ ଯେପରି ସଜାଯାଇଥାଏ, ସେଗୁଡ଼ିକ ବାହାରୁ ଭଲ ଦେଖାଯାଏ, କିନ୍ତୁ ଭିତର କ'ଣ ମିଶ୍ରିତ କିଏ ଜାଣିଛି? ଜୀବନ ହେଉଛି ଏକ ସତ୍ୟ, ଯାହାକୁ ତୁମେ ଭାଗ୍ୟ ବଦଳାଇ ପାରିବ ନାହିଁ। ଜୀବନର ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକର ମହତ୍ତ୍ୱ ଆମେ ସେଗୁଡ଼ିକ ହରାଇବା ପରେ ହିଁ ଜାଣିଥାଉ। ଜୀବନ ଏକ ଅନନ୍ତ ସଂଗ୍ରାମ ଏବଂ ଆମର ନିଜ ବାଧ୍ୟତାମୂଳକ ଆମକୁ ଆମ ଗନ୍ତବ୍ୟସ୍ଥଳକୁ ନେଇଯାଇଥାଏ। ଏହା ବ୍ୟକ୍ତି ନୁହେଁ, ବରଂ ତାଙ୍କ ସମୟ କଥାବାର୍ତ୍ତା କରେ। ଯେତେବେଳେ ସମୟ ଖରାପ ହୁଏ, ଜଣେ ବ୍ୟକ୍ତି ଯେତେ କହିଲେ ବି ତା କଥା କେହି ଶୁଣନ୍ତି ନାହିଁ। ଦୁନିଆକୁ ସ୍ପଷ୍ଟୀକରଣ ଦେବାରେ ସମୟ ନଷ୍ଟ କର ନାହିଁ। ତୁମର କାର୍ଯ୍ୟରେ ସ୍ୱଚ୍ଛତା ଆଣ, ଦୁନିଆ ତୁମ ବିଷୟରେ କହିବ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତରୁ ଶିଖନ୍ତୁ ଯେ କିଛି ସ୍ଥାୟୀ ନୁହେଁ, ତେଣୁ ଏହି ଜୀବନକୁ ଯେତିକି ସମ୍ଭବ ହସ ଖୁସିରେ ବିତାନ୍ତୁ। ଜୀବନରେ ସର୍ବଦା ସେହି କାର୍ଯ୍ୟ କର ଯାହା ହୃଦୟକୁ ସ୍ପର୍ଶ କରେ, କାରଣ ଯେତେବେଳେ ଜୀବନ ତା'ର ବାସ୍ତବତାକୁ ଆସେ, ସେତେବେଳେ କେବଳ ସ୍ମୃତି ରହିଥାଏ। ଜୀବନ ଏକ ଚ୍ୟାଲେଞ୍ଜ ଏବଂ ଆମକୁ ସେହି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, ନହେଲେ ଆମେ ଏହା ପୂର୍ବରୁ ହାରିଯିବା। ସର୍ବଦା ଜୀବିତ ରୁହ, କାରଣ ମୃତ୍ୟୁ ସମସ୍ତଙ୍କ ପାଖକୁ ଆସେ, କିନ୍ତୁ ତୁମକୁ ନିଜ ଜୀବନ ବଞ୍ଚାଇବାକୁ ପଡ଼ିବ। ସର୍ବଦା ମନେ ରଖନ୍ତୁ ଯେ ଆମର ଇଚ୍ଛା ପୂରଣ କରିବା ଆମର ଦାୟିତ୍ୱ ଏବଂ ଅନ୍ୟ କାହାର ଇଚ୍ଛା ନୁହେଁ। ଆପଣ ଭଲ ନିଦ ଶୋଇବା ପରେ ମଧ୍ୟ ତୁମେ କ୍ଳାନ୍ତ ଅନୁଭବ କରୁଛ, ତେବେ ତୁମର ନିଶ୍ଚିତ ଜଳର ଅଭାବ ଅଛି। ତେଣୁ ଆପଣ ଜାଗ୍ରତ ହୋଇ କିଛି ପାଣି ପିଇବା ଉଚିତ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ।